ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ସୁଇଟ୍ କର୍ଣ୍ଣର ଚିଲା, ଯୋଉଟାକି ବହୁତ ସହଜରେ ବହୁତ ଶୀଘ୍ର ବନିଯାଇଥାଏ। ଏବେ ତ ବର୍ଷା ଦିନରେ ବଢ଼ିଆ ମକା ବି ମିଳୁଛି ବାହାରେ। ଦେଶୀ ମକାରେ ବି ଆପଣମାନେ ଏଇ ରେସିପିକୁ ବନେଇ ପାରିବେ, ଆଉ ଯଦି ବି ଚାହିଁବେ ସୁଇଟ୍ କର୍ଣ୍ଣରେ ବି ବନେଇ ପାରିବେ। ମୁଁ ସୁଇଟ୍ କର୍ଣ୍ଣରେ ବନେଇଛି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସୁଇଟ୍ କର୍ଣ୍ଣ ଚିଲା ପାଇଁ ଦେଖନ୍ତୁ, ମୁଁ ଏଠି 1 କପ୍ ସୁଇଟ୍ କର୍ଣ୍ଣ ଏମିତି ଛଡ଼େଇକି ରଖିଛି। ଯଦି ଆପଣମାନେ ଏମିତି ଛଡ଼େଇ ପାରିବେନି, ଆପଣମାନେ କୋରିକି ବି କରିପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେବା, ସେଠି ଆମେ ସବୁ ସୁଇଟ୍ କର୍ଣ୍ଣକୁ ଦେବା ଆଉ ପୁରା ଚିକଣ କରିକି ଆମେ ୟାକୁ ବାଟିଦେବା ମିକ୍ସିରେ। ଯଦି ଆପଣମାନେ କୋରିକି କରିବେ, ଟିକେ ଖଦଡ଼ ଖଦଡ଼ ରହିବ, ତ କିଛି ବି ଖରାପ ଲାଗେନି। ଯେମିତି ବି ଆପଣମାନେ କରିବାକୁ ଚାହିଁବେ କରିପାରିବେ। ଦେଖନ୍ତୁ, ପୁରା ଚିକଣ କରିକି ବାଟି ଦେଇଛି। ଏବେ ଆମେ ତାକୁ ଗୋଟେ ବାଉଲରେ ବାହାର କରିକି ରଖିବା। ଏଇ ସୁଇଟ୍ କର୍ଣ୍ଣ ଚିଲାଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ ଏଇ ପ୍ରୋସେସରେ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ନେବା ଗୋଟେ ଛୋଟ ଗାଜରଟେ। ଆପଣମାନେ ନେବେ, ତାର ଚୋପାକୁ ଛଡ଼େଇ ଦେବେ ଆଉ ଭଲ ଭାବରେ ପରିଷ୍କାର କରିକି ଧୋଇକି ତାକୁ ଗ୍ରେଟ୍ କରିଦେବେ। ଦେଖନ୍ତୁ, ମୁଁ ଗାଜର ଗ୍ରେଟ୍ କରିଦେଲି। ଏବେ ମୁଁ ସେଠି ପକଉଛି, ଦେଖନ୍ତୁ, 1 ଚାମଚ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଗୋଟେ ନେଇଥିଲି, ତାକୁ ଛୋଟ ଛୋଟ କାଟିକି ପକେଇଲି। ଅଦା ଗୋଟେ ଛୋଟ ଖଣ୍ଡଟେ ନେବେ, ତାକୁ ଆପଣମାନେ କୋରିକି ପକେଇବେ ଆଉ ଲୁଣକୁ ସ୍ୱାଦ ଅନୁସାରେ ନେଇକି ୟାକୁ ଭଲ ଭାବରେ ମିକ୍ସ କରିବେ। ଲଙ୍କା ଆପଣ କେତେ ଦେବା ଲାଗି ଚାହୁଁଛନ୍ତି, କେତେ ରାଗ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ଲଙ୍କାକୁ ନେବେ। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ଆମେ ସେଠି ହାଫ୍ କପ୍ ବେସନକୁ ପକେଇବା। ବେସନ ପକେଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିବା। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିକ୍ସ କରିବେ। ଆପଣମାନେ ଚାହିଁଲେ ଏଠି ଭୃସୁଙ୍ଗ ପତ୍ର ବି ଟିକେ ଆଡ୍ କରିପାରିବେ, ନହେଲେ ଧନିଆ ପତ୍ର ବି ଆଡ୍ କରିପାରିବେ। ମୁଁ କିଛି ପକେଇନି, ଆପଣମାନେ ଚାହିଁଲେ ଦେଇକି ୟାକୁ ବନେଇ ପାରିବେ। ଦେଖନ୍ତୁ, ଆମର ବ୍ୟାଟରଟା ପୁରା ଭଲ ଭାବରେ ରେଡି ହେଇଗଲାଣି। ଭଲ ଭାବରେ ୟାକୁ ଗୋଳେଇକି ମିକ୍ସ କରିକି ରେଡି କରିବେ। ଏଇପରିକା ଆମର ଆଣଟା ରହିବାର ଅଛି। ଏବେ ଦେଖନ୍ତୁ, ମୁଁ ଅଳ୍ପ କିଛି ଟମାଟର ଆଉ ଫାଳେ କ୍ୟାପ୍ସିକମକୁ କାଟିକି ରଖିଛି। ଏଇ ଟମାଟର ଆଉ କ୍ୟାପ୍ସିକମକୁ ଆମେ ଟପିଂସରେ ଆଡ୍ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ତାୱାଟେ ବସେଇଛି। ତାୱାରେ ନା ମୁଁ ଟିକେ ତେଲ ପକେଇ ଦେଇଥିଲି। ତେଲ ଆମର ଯେତେବେଳେ ଗରମ ହେଇଯିବ, ଆମେ ସେଠି ଗୋଟେ ଡଙ୍କି ବ୍ୟାଟରକୁ ପକେଇବା। ତାକୁ ଆପଣମାନେ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିସାରିଲା ପରେ ସେଠି ଯୋଉ କାଟିକି ରଖିଥିବା ନା ଆମେ କ୍ୟାପ୍ସିକମ୍ ଆଉ ଟମାଟରକୁ ସେଠି ପକେଇବା। ଏବେ ଦେଖନ୍ତୁ, ସେ ଡଙ୍କିରେ ମୁଁ ଟିକେ ଟିକେ ଏମିତି ଜାକି ଦଉଛି। ଜାକି ଦେଲେ ଭଲସେ ଭେଦିଯିବ ଆଉ ଯେମିତି ପୁରା ଲାଗିକି ରହିବ ଆମର ପିଠା ସାଙ୍ଗରେ। ଏବେ ୟା ଉପରେ ମୁଁ ଟିକେ ଟିକେ, ଦେଖନ୍ତୁ, ତେଲ ପକେଇ ଦଉଛି। ଏବେ ଆମେ ତାକୁ ଲୋ ଫ୍ଲେମରେ ଟିକେ ବସେଇବା, ଯେମିତି ଆମର ଭିତରଟା ବି ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ନେଲି ଏବେ ପନିର। ପନିର ଟିକେ ନେଇକି ତାକୁ ଟିକେ କୋରି ଦେଇଥିଲି, ଗ୍ରେଟ୍ କରିଦେଇଥିଲି, ତା ଉପରେ ଏମିତି ଟିକେ ଟିକେ ଦେଇ ଦଉଛି। ପନିର ଟିକେ ପକେଇଲେ ନା ବହୁତ ଟେଷ୍ଟି ଲାଗେ ଆଉ ସୁନ୍ଦର ବି ଦେଖାଯାଏ। ଯଦି ଆପଣମାନେ ପନିରକୁ ଦେବା ଲାଗି ଚାହିଁବେନି, ନ ପକେଇଲେ ବି ଚଳିବ। 2 ମିନିଟରେ ଆମର ଏଇ ପିଠାଟା ରେଡି ହେଇଯାଏ। ଲୋ ଫ୍ଲେମରେ 2 ମିନିଟରେ ଏମିତି ବସେଇ ଦେବେ, 2 ମିନିଟ ପରେ ଓଲଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଲରଟା ବି ବହୁତ ସୁନ୍ଦର ଆସିଛି, ପୁରା ଗୋଲ୍ଡେନ ବ୍ରାଉନ ହେଇକି ଆସିଛି। ଦେଖନ୍ତୁ, ଆମର ତଳ ପୋର୍ସନଟା ବି ହେଇଗଲା। ପୁରା ବନିଗଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଦେଖନ୍ତୁ, ମୁଁ ଏବେ ପ୍ଲେଟରେ ବାହାର କରିଦେଇଛି। ଭଗବାନଙ୍କୁ ଏବେ ଆମେ ତୁଳସୀ ପକେଇକି ଅର୍ପଣ କରିବା। ଯଦି ଆଜି ଆପଣମାନଙ୍କୁ ଏଇ କର୍ନ ଚିଲାର ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ବହୁତ ସହଜରେ ଏଇ କର୍ନ ଚିଲା ବନିଯାଏ। ଅଳ୍ପ ଟିକେ ଖାଲି ପରିବା କାଟିବାର ଅଛି ଆଉ କର୍ନକୁ ଟିକେ ଗ୍ରାଇଣ୍ଡ କରିଦେବାର ଅଛି, ସବୁ ଗୋଳେଇ ଗୋଳାକି ପିଠାଟା କରିବାର ଅଛି। ବହୁତ ଇଜି। ଆପଣମାନେ କରିବେ ଆଉ ପରିବାରର ସମସ୍ତଙ୍କୁ ଖୁଏଇବେ, ବହୁତ ଭଲ ଲାଗିବ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।